ଆମର ଏବେ ଫିଫ୍ଥ ଫେଜ୍ ଅଫ୍ ପଲିଂ ପଞ୍ଚମ ପର୍ଯ୍ୟ ବି ସରିଯାଇଛି। ଗତକାଲି ବରୀ ଆଉ ରସୁଲପୁର ବ୍ଲକ୍ରେ ପଲିଂ ହେଲା, ଶାନ୍ତିପୂର୍ଣ୍ଣ ଭାବରେ ହେଲା। ଯେଉଁଠି କିଛି ମାଇନର ସ୍କିର୍ମିସ୍ ହେଇଛି ସେଠି ସବୁ ପ୍ରମ୍ପ୍ଟ ପୋଲିସ ରେସ୍ପନ୍ସରେ ସବୁ ଶାନ୍ତିପୂର୍ବ ଓ ଶୃଙ୍ଖଳିତ ଭାବରେ ହେଇଯାଇଛି। ଆଉ ପୁରୁଣା ଯେତେ ଇନ୍ସିଡେଣ୍ଟ ହେଇଥିଲା ଆମର ଫାର୍ଷ୍ଟ ଟୁ ଫେସେସ୍ରେ ଆଉ ଥାର୍ଡ଼ ଫେସ୍ରେ ବି କିଛି ଇନ୍ସିଡେଣ୍ଟ ଥିଲା, ସେଠି ସବୁ ଷ୍ଟ୍ରିକ୍ଟ ପୋଲିସ ଆକ୍ସନ୍ କରାଯାଇଛି। ମୋର ଦେନ୍ 100 persons ଆକ୍ୟୁଜ୍ ପର୍ସନ୍ସ ହାଭ୍ ବିନ୍ କଟ୍ ଆଣ୍ଡ ସେଣ୍ଡ ଅପ୍ ଟୁ ଜେଲ୍ କଷ୍ଟଡି। ଆଣ୍ଡ ଫର୍ଦର ଯେଉଁ ଗୋଟିଏ ଇନ୍ସିଡେଣ୍ଟ ହେଇଥିଲା ରିଲେଟେଡ୍ ଟୁ ସମ୍ ଆଟାକ୍ ଅନ୍ ସମ୍ ମିଡ଼ିଆ ପର୍ସନ୍ସ, ସେ କେସ୍ରେ ଏବେ ଯାଇଁ ଆଜି ବି ଜଣେ ମୁଖ୍ୟ ଅଭିଯୁକ୍ତ ଆରେଷ୍ଟ ହେଇଛି, ଆଜି ସେ ଫରୱାର୍ଡ଼ ହେବ। ଆଉ ଟୋଟାଲ ସେ କେସ୍ରେ ଏବେ 16 ଆକ୍ୟୁଜ୍ଡ ପର୍ସନ୍ସ ଆରେଷ୍ଟ ହେଇଛନ୍ତି। କୁଲ୍ ମିଲାକେ ଆମେ ଯେତେ କେସ୍ ହେଇଛି ଆଉ ଯେଉଁଠି ଯେଉଁଠି ଡିସ୍ରପ୍ସନ୍ ହେଇଛି, ମୋର ଦେନ୍ 100 people ହାଭ୍ ବିନ୍ ଆରେଷ୍ଟେଡ୍ ଆଣ୍ଡ ଅଲରେଡ଼ି ସେଣ୍ଟ ଟୁ କୋର୍ଟ ଆଣ୍ଡ ଫର୍ଦର ଆରେଷ୍ଟ ୱିଲ୍ କଣ୍ଟିନ୍ୟୁ।